ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତି ପରିବାରରେ ବହୁତ ବଡ଼ ବୋମାଡ଼ ସିନ୍ ହେବାକୁ ଯାଉଛି। ହଁ ସାଙ୍ଗମାନେ, ଚିକି ଅଗସ୍ତିକୁ ବହୁତ ଟର୍ଚର ଦେଉଛନ୍ତି ରୋହି ଅଗସ୍ତି। ରୋହି ଅଗସ୍ତି ଗୋଟିଏ ନୂଆ ପ୍ଲାନ୍ କରିକି ଚିକି ଅଗସ୍ତିଙ୍କର ଛୋଟ ଅଗସ୍ତି ଶକ୍ତିଙ୍କ ଦେହରେ ଗୋଟେ ରିମୋଟ୍ ବମ୍ ଫିଟିଂ କରିଦେଇଛନ୍ତି। ସେ ରିମୋଟ୍ ବମ୍ ଦ୍ୱାରା ରୋହି ଅଗସ୍ତି ଚିକି ଅଗସ୍ତିଙ୍କୁ ବହୁତ ଟର୍ଚର ଦେଉଛନ୍ତି। ଇମିଡ଼ିଏଟଲି ତୁ ମୋତେ ଏଠି ସରି କହ, ନହେଲେ ତୋ ଛୁଆ ଶକ୍ତି ଉଡ଼ିଯିବ। ତ ଗୋଟିଏ ବଟନ୍ ଦବାଇଲେ କ'ଣ ହେବ ତୁ ଜାଣିଛୁ ତ? ତ ଶକ୍ତିର ପୁରା ଚୁନା ଚୁନା ହେଇଯିବ, ଛୋଟ ଛୋଟ ଖଣ୍ଡ ହେଇଯିବ। ତ ଏଇ କଥା ଶୁଣି ଚିକି ବହୁତ ଇମୋସନାଲ୍ ହେଇଯାଇଛନ୍ତି। ଆଉ ରୁହି କହିଛନ୍ତି କି ତୋ ଇମୋସନାଲ୍ ଡ୍ରାମା ଦେଖିକି ଚିକି ମୋତେ ଜମା ଭଲ ଲାଗୁନି। ତୁ ଜଲ୍ଦି ଜଲ୍ଦି ଏଇଠି ଉଠ ବସ ହ। ଏଇ କାନ୍ଦ ବୋବା ନା ମୋତେ ଦେଖିବାକୁ ଭଲ ଲାଗୁନି। ତ କାନ୍ଦଟା ଟିକେ ବନ୍ଦ କର। କିନ୍ତୁ ମାନିନି। ଏଇ ଟାଇମ୍ରେ ରାମ କହିଛନ୍ତି, ରୁହି ଟିକେ ଚୁପ। ତ ଏ ରୁହି କହିଛନ୍ତି କି ଆପଣମାନେ ଚୁପ୍ ରୁହନ୍ତୁ, ମୋ କାମରେ କେହି ବି ବାଧା ଦେଲେ ତାକୁ ଜମା କେହି ଛାଡ଼ିବିନି। ତ ଏପଟେ ରାମ ଅଗସ୍ତି ଆଉ ଅଗସ୍ତି ପରିବାର ସମସ୍ତଙ୍କୁ, କାମିନୀ ଅଗସ୍ତି ସମସ୍ତଙ୍କୁ ଟୋଟାଲି ବାନ୍ଧିକି ରଖିଛନ୍ତି ରୁହି ଅଗସ୍ତି। ଆଉ ସେମାନଙ୍କୁ ବାନ୍ଧିକି ବି ବମ୍ ଫିଟିଂ କରିଦେଇଛନ୍ତି। ସେ ବମ୍ ଦ୍ୱାରା ରୁହି ଚିକିଙ୍କୁ ଡରଉଛନ୍ତି। ତ ଏଇଟା କ'ଣ ସତରେ ରାମ ଅଗସ୍ତି ଆଉ ଅଗସ୍ତି ପରିବାର ସମସ୍ତଙ୍କୁ ବମ୍ ଫିଟିକି ରୁହି ମାରିଦେଇଛି, ନା ଖାଲି ଏପଟେ ଛୋଟ ଅଗସ୍ତି ଯେଉଁ ଶକ୍ତିକୁ ସେ ବମ୍ ଫିଟିଂ କରିଛି ସେଠି ମାରିଦେଇଛି, ବଟମ୍ ଦବେଇ ଦେଇଛି, ନା ଚିକି କ'ଣ କରିଛି ଚମତ୍କାର, ନା ମମି ବଞ୍ଚେଇଛନ୍ତି, ନା ସିନ୍, ଆଉ କ'ଣ ଘଟଣା ହେଇଛି? ତ ବନ୍ଧୁମାନେ, କମେଣ୍ଟରେ ଜଣାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ। ଜୟ